ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ଆଉ ଗୋଟିଏ ନୂଆ ବ୍ଲଗ୍ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। କ୍ଷମା କରିବେ, ମୁଁ ଏଇ ଭିଡ଼ିଓଟି ସଂକ୍ରାନ୍ତି ଦିନ ଅସୁବିଧା ବଶତଃ ଅପଲୋଡ଼ କରିପାରିନଥିଲି। ତାର ଦିନ ମଧ୍ୟ ମୋର ଦେହ ବହୁତ ଭାବରେ ଖରାପ ଥିଲା, ତେଣୁ ଅପଲୋଡ଼ କରିବାରେ ଟିକେ ଡେରି ହୋଇଯାଇଥିଲା। ପ୍ରଥମେ ମୁଁ ମନ୍ଦିର ଭିତରକୁ ଯାଇଥିଲି। ଆମର ପ୍ରତି ସଂକ୍ରାନ୍ତିରେ, ମୁଁ କହିଛି ଆଗରୁ ଅଲଗା ଆଗ ଭିଡ଼ିଓରେ ଯେ ଆମର ତାରିଣୀ ପୂଜା ସଂକ୍ରାନ୍ତି ସଂକ୍ରାନ୍ତି ପୂଜା ସେଠି ହୁଏ, ହୋମ ମଧ୍ୟ ହୁଏ। ଫ୍ୟାମିଲିଟା ଯାକ ଆମେ ସେଠିକି ଯାଉ। ମୁଁ ପ୍ରଥମେ ଭୋଗ ରେଡ଼ି କରିଦେଇକି ପୂଜାରୀକି ଦେଇଦେଲି। ତାପରେ ମନ୍ଦିର ଭିତରେ ଟିକେ ଦୀପ ବୁଲେଇ ଦେଇକିରି ବାହାରେ ବସିଲି। ପୂଜା ଚାଲିଥାଏ। ପୂଜା ସରିଗଲା। ପୂଜା ହୋମ ସରିଗଲା ପରେ ପୂଜାରୀ ଆଳତି କଲା, ଘଣ୍ଟ ଘଣ୍ଟି ସବୁ ବାଜିଲା, ହୁଳହୁଳି ମଧ୍ୟ ଆମେ ମାନେ ସବୁ ପକେଇଲୁ। ତାପରେ ସେଠି ପୂଜା ସମସ୍ତେ ଯାକ ଠିଆ ହେଇକିରି ଯେଉଁ ମୁଣ୍ଡିଆ ମାରିକିରି, ସେଠି ଆମେ ମୁଣ୍ଡିଆ ମାରିକି ସାରିକିରି, ଧୂପ ଦୀପ ବୁଲେଇକିରି, କର୍ପୂର ଆଳତି ଦେଇକିରି ପୂଜାରୀ ଆମକୁ ଆଳତି ଧୂପଦାନୀ ଦେଇଦେଲା। ଆମେ ସବୁ ଆଳତି ନେଲୁ। ଆଳତି ନେଇ ସାରିଲା ପରେ ଆମେ ସମସ୍ତେ ଯାକ ସେଠି ମାଆଙ୍କୁ ପୁଷ୍ପାଞ୍ଜଳି ଦେଲୁ। ତାପରେ ସେଠି ବସିଲା ପରେ ଗୀତ ଫିତ ବଜେଇକି ରାତି ହେଇଯାଇଥିଲା। ରାତି ବେଳକୁ ଆମେ ହନୁମାନଙ୍କ ମନ୍ଦିରରେ ବି ଭଲ ଭାବରେ ପଣା ସଂକ୍ରାନ୍ତି ଉତ୍ସବରେ ତାଙ୍କର ଜୟନ୍ତୀ ପାଳନ ହେଉଥିଲା। ସେଠି ବହୁତ ବଢ଼ିଆ ହୁଏ ପ୍ରତିବର୍ଷ ହନୁମାନ ଜୟନ୍ତୀରେ। ଆମେ ସେଠିକି ପ୍ରତିବର୍ଷ ଯାଇଥାଉ। ଫ୍ୟାମିଲିଟା ଯାକ ସେଠିକି ଆମର ଯାଉ। ପଣା ସଂକ୍ରାନ୍ତିରେ ଭଲ ଉତ୍ସବ ହୁଏ ବୋଲି ବହୁତ ଭିଡ଼ ମଧ୍ୟ ହୁଏ। ମୁଁ ମଧ୍ୟ ମନ୍ଦିର ଭିତରକୁ ଆମ ପରିବାର ଯାକ ସାଙ୍ଗରେ ଯାଇଥିଲି। ଦେଖିଲା ବେଳକୁ ପ୍ରବଳ ଭିଡ଼, ଠାକୁରଙ୍କୁ ଦର୍ଶନ କରିବା ପାଇଁ ବି ଅସମ୍ଭବ ହେଇଯାଉଥିଲା। ସେମାନଙ୍କୁ ମୁଁ ବାଟ ଦେଖିକିରି ତାଙ୍କୁ କହି କହିକିରି ଠାକୁରଙ୍କ ପାଖରେ ଯାଇ ପହଞ୍ଚି ଯାଇଥିଲି। ତାପରେ ସେଠି ପୂଜାରୀଙ୍କି ମୁଁ ଭୋଗ ଦେଇଥିଲି। ଭୋଗ ସେ ଲଗେଇଲେ। ଲଗେଇଲା ପରେ ମୁଁ ମୁଣ୍ଡିଆ ମାରିଲି। ସେପଟ ମଠରୁ, ଆରପଟ ମଠରୁ ମେନ୍ ମହନ୍ତ ଯିଏ, ସିଏ ତାଙ୍କୁ ଡକା ହେଇଥିଲା। ସିଏ ହନୁମାନଙ୍କର ଆଳତି ପୂଜା ଜୋରସୋରରେ କଲେ। ବହୁତ ସମୟ ଲଗେଇକିରି ଆଳତି ହେଲା। ଆଳତି ସରିଲା ପରେ ଆମେ ସମସ୍ତେ ସେଠି ପ୍ରଭୁଙ୍କୁ ଦର୍ଶନ କରିକିରି ଠିଆ ହେଲୁ। ତାପରେ ପୂଜାରୀ ଆମକୁ ମାଗିଲୁ ଆମେ, ଠାକୁରଙ୍କର ପୂଜା ପାନ ଦିଅ। ଆମେ ନେଇକିରି ପଳେଇ ଆସିଲୁ। ବଡ଼ ମଠରେ ଭୋଜି ହେଉଥିଲା, ସେଠି ପ୍ରସାଦ ସେବନ ହେଉଥିଲା। ଏପଟେ ହନୁମାନ ପୂଜା, ସେପଟେ ବଡ଼ ମଠରେ ପ୍ରସାଦ ସେବନ। ସମସ୍ତେ ଯାକ ଫ୍ୟାମିଲି ଯାକ ଖାଇଲେ। ମୁଁ ମଧ୍ୟ ସେଠି ଖାଇଲି। ସମସ୍ତେ ଖାଇସାରିକି ଖୁସି ଗପ କଲେ। ଖୁସି ଗପ କରିସାରିକି ବହୁତ ମଜା କଲେ ସେଠି। ମଜା କରିସାରିଲା ପରେ ଏମିତି ଆମର ଦିନଟି କଟି ଯାଇଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ମା ତାରିଣୀ, ଜୟ ହନୁମାନ, ଜୟ ଶ୍ରୀରାମ।